नमस्कार बंधुगण आपण मानक रघुनाथ ट्यूटोरियल आउ गोटाए अध्याय को स्वागत। आज आम मैंने जाना आउ कौन कौन पदक्षेप अवलंबन कले आम स्टोरेज किछि मात्रा कमी पार। चलतु बेसी डेरी नक आरंभ करदे आज ए अध्याय को। आज अध्याय खूब छोट पूर्व तो मुझे गोटे भिड करी माने स्टोरेज रू केमती अदरकारी फाइल को सब डिलीट मारिकी स्टोरेज को बचावा लगे आउ गोटे सिस्टम आप देखा ये देखो हाइट ये देखो साइड्रे गोटे देखो तीन टा बिंदु अच्छे कार बाँ पटे कार उपरको थे तौक थे मोर ये तौक अच्छे पूरा तौक देखो डाण पटे से थ्री डट को मो हाइट करदे आप सामने पुनः थे शो कर शो करने द्वारा कौन है जी फाइल सब फाइल बा फोल्डर सब हाइड हो सेगुड़िक सब शो कर शो करने द्वारा देखो गोटे लिखाई साउंड मुझे साउंड मारदेली ये कौन आप देखो मुझे शुणु आपको आप शुणी पारे मैं एगुड़ा कौन मुझे जियो क्रिकेट प्ले खेली जो माइ जो आप जो दूसरी खेलटा जो आंसर सब बयस गुड़ा डाउनलोड हो जाए आपण मैंने जापर ना कि आप फोल्डर भितर रही जाऊँ आउ गोटे देखो मुझे शुणाऊँ शुणिल ये सब स्टोरेज रहा रहा किसी आवश्यक ना रखिक लाभ भी कौन खाली स्टोरेज बढ़ुचे गोटे देखो साउंड अच्छे बोले फर्माट न सपोर्ट ये मोबाइल सपोर्ट कर रही कौन सब इंटरनेट सब विभिन्न उपाय आसता है ये गोटे देखो लिखा फर्माट इज नॉट सपोर्ट आपको रखिक कौन लाभ कौन ये साइड देखो ये आसला हाइड फाइल यहाँ हाइड करके रखी था फोन किनला हाइड था तेणु एगुड़ किसी आवश्यकता ना तेणु आपको डिलीट मारिदेवा उचित तेणु मुझे कौन कली साउंड कली डायरेक्ट साउंड को डायरेक्ट डिलीट करदे बेटर ना आप सेमती करेंगे ना एमती साउंड करदे फास्ट को क्लिक करदे ऑल सिलेक्ट करदे तलो देखो डिलीट बॉक्स डिलीट डिलीट डायरेक्ट फाइल को डिलीट करदे बेटर ना देखो खाली फोल्डर मोर के नौ डिटेल्स खाली फोल्डर किसी साइज ना कि एम बी खाऊनी भूल के देखिए रहा थम्बे ना कौन किसी लिखुच कुड नॉट फाइंड कुड नॉट फाइंड किसी आवश्यक ना संपूर्ण भाव अनावश्यक डिलीट केते गुड्डा फाइल था एंड्रॉइड डाटा ये गोटे कौन ये फाइल से खोजी खोजी डिलीट मारे आप पूर्व गोटे भिड करके मो कहवा कथा मैंने बसवा अपेक्षा काशवा मैंने आप जिते ऐप को डाउनलोड मारे सी कौन से राम भर राम खाइब कहीं गोटे स्मार्टफोन गोटे कहवा कथा स्मार्टफोन हो लैपटॉप हो पीसी हो राम आ स्टोरेज जिते फांका रखिए निज फोन पाई सेते भल एटा मु 100% गारंटी दे कहि जिते फांका रखिए सेते भल भल माने बहुत भल तेणुक आपन को सब प्रति सतर्कता अवलंबन करा पड़ो आप केचे फाइल डिलीट आप डाउनलोड मारदे से आप ऑटोमेटिक डिलीट कर आप कहीं मारे आप तो निजे करेंगे आप कहीं रखिए सब चेष्टा करूँ वेबसाइट मध्यम सब हो जाओ कि खाली हो जाओ विदाउट आप कौन कम हो जाऊँ जो जो कम विदाउट एप्लिकेशन आप बा सॉफ्टवेयर हो जाऊँ से सब कम आप रखु ना आप विदाउट आप कम कर सपोज मुझे गोटे कथा कहि जीमेल तो मोर वेबसाइट मारदेली gmail.com आस मोर जीमेल मोर हट भिजिट कली मुझे जीमेल आप कहीं रखी अवश्य मोबाइल जीमेल आप दे था जोटा न देती आप डाउनलोड मारिया किसी आवश्यकता ना से भाव में आपको सतर्कता अवलंबन करने पड़ो। आउ गोटे कथा व्हाट्सअप देखो मीडिया बोली
ଷ୍ଟାଟସ୍ ଷ୍ଟାଟସ୍ ଦେଖନ୍ତୁ ମୋର କିଛି ନାହିଁ, ମାନେ ମୁଁ ପୂର୍ବରୁ ଡିଲିଟ୍ ମାରିଦେଇଥିଲି। ମାନେ ଷ୍ଟାଟସ୍ ଗୁଡ଼ାକ ଆପଣଙ୍କର ମାନେ ଆପଣ ଦେଖିଲେ ଆପଣଙ୍କୁ ଜାଣୁଥିଲେ ସବୁ ଡାଉନଲୋଡ଼ କରିଗଲା। କାରଣ ଷ୍ଟାଟସ୍ ଗୁଡ଼ାକ ଆପଣଙ୍କୁ ଡାଉନଲୋଡ଼ କରି ରଖିବା କ'ଣ ଦରକାର, ଯେତିକି କିଛି ତ ଦରକାର ନାହିଁ, ଆଉ କାଁ ଭାଁ ଯାହା ବି ଦରକାର ଥିବ ତାକୁ ରଖିଲେ, ଆଉ ବାକି ସବୁ ଡିଲିଟ୍ ମାରିଦେଲେ। ଏଇଭଳିଆ ସବୁ ବହୁତ କିଛି ଫାଇଲ୍ ହାଇଡ଼୍ ହେଇକି ଥାଏ, ଆପଣ ଖୋଜିକି ତାକୁ ସବୁ ଡିଲିଟ୍ ମାରିବା ପାଇଁ ପଡ଼ିବ। ଆଉ ସବୁବେଳେ ଦେଖି ଏମ୍ପ୍ଟି ଫୋଲ୍ଡର ଏଗୁଡ଼ା ସବୁ ଦେଖନ୍ତୁ କେତେ ଗୁଡ଼ା କ'ଣ ସବୁ ହେଇଯାଇଛି। ଏ ଦେଖିଲେ ଫାଇଲ୍ ନଟ୍ ସପୋର୍ଟ ଦେଖିଲୁ, ଏଇଟା କିଛି ଆବଶ୍ୟକତା ନାହିଁ, କିଛି ବହୁତ ଅନାବଶ୍ୟକ ଜିନିଷ। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସବୁଠାରୁ ଡିଲିଟ୍ କରିବା ପାଇଁ ସିଲେକ୍ଟ ମୋର ଏମିତି ଆପଣଙ୍କର ଅଲଗା କ'ଣ ସିଷ୍ଟମ୍ ଥିବ। ମୋର କ'ଣ ହେଉଛି ସିଲେକ୍ଟ ସାଇଡ଼୍ରେ ଯେଉଁ ତ୍ରିଭୁଜଟା ଅଛି ୱାନ୍ ସିଲେକ୍ଟ ତେଲୁଗୁ ଯେଉଁ ଉପରେ ମୁଁ ସେ ତ୍ରିଭୁଜ ମାରିଦେଲି। ତ୍ରିଭୁଜ ଦେଖନ୍ତୁ ସିଲେକ୍ଟ କରିଦେଲି, ତାପରେ ଡିଲିଟ୍ ତଳେ ଗୋଟେ କୁହନ୍ତୁ ପୁରା ମଝିରେ ଡିଲିଟ୍ ବକ୍ସ ଅଛି, ମୁଁ ତାକୁ ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଦେଲା ପରେ ଦେଖନ୍ତୁ ଫାଇଲ୍ ବହୁତ ମାତ୍ରାରେ କମିବ। ଦେଖନ୍ତୁ ମୋ ଷ୍ଟୋରେଜ୍ କେତେ ଆଭେଲେବୁଲ୍ ଅଛି, 9.43 GB ଆଭେଲେବୁଲ୍ ଅଛି, ମାନେ ଏତିକି ଫାଙ୍କା ଅଛି। 32 GB ତ ଷ୍ଟୋରେଜ୍ଟା, 32 GB ତ ସବୁ ୟୁଜ୍ କରିହେବନି, ଆଉ 24.99 ବା 24.99 GB ୟୁଜ୍ କରିହେବ। ଏଇଭଳି ଭାବେ ଆପଣଙ୍କ କାମ ଆପଣ ତାକୁ ସବୁ କରିକି ରଖନ୍ତୁ, ତା ସବୁ ପୁରା ସେଫ୍ ରଖନ୍ତୁ। ଅଦରକାରୀ ଜିନିଷକୁ ସବୁ ହଟାନ୍ତୁ, ଅଳିଆ ହଟେଇ ଦିଅନ୍ତୁ। ମାନେ ଏଗୁଡ଼ାକ ରହିକି ଆପଣଙ୍କର ଫୋନ୍ ପ୍ରତି ବିପଦ, ମାନେ ଏଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଫୋନ୍ ମଧ୍ୟ ହ୍ୟାଙ୍ଗ୍ ହୋଇଥାଏ। ଆଉ ଦେଖନ୍ତୁ କିଛି ଅଦରକାରୀ ଫାଇଲ୍, ଦେଖନ୍ତୁ ଏଇଟା ଗୋଟେ ଫାଇଲ୍ ଫାଇଲ୍ ତ ଆମେ ଦେଖିବା। ଦେଖନ୍ତୁ ଫାଇଲ୍ଟା କିଛି ନାହିଁ, ମୁଁ ଲେଖିଦେଉଛି 90B ଆର ସାଇଜ୍ଟା ଦେଖନ୍ତୁ ସବୁ ଦେଖିପାରିଲେ। ଆଉ କିଛି ଫାଇଲ୍ ମୁଁ ଦେଖିଦେଉଛି, ରେକର୍ଡ଼ିଂର ଫାଇଲ୍ ଦେଖନ୍ତୁ 0B, କାରଣ ଏଇଟା ଏତେ ଇଏ ନୁହେଁ, ଏଇଟା ଫୋନ୍ କିଣିଲା ବେଳେ ଶୁଣି ଦେଇଥିଲା। ଏଇଭଳି ଭାବରେ ଆପଣଙ୍କର କାମ ଆପଣ ଏଇଟା ସବୁ ହାଇଡ଼୍ ହେଇକି ଥାଏ, ଖୋଲିକି ମଧ୍ୟ ରଖନ୍ତୁ। ଯେତେବେଳେ ସବୁ ଡିଲିଟ୍ ମାରିବେ ତାପରେ ଏଟାକୁ ସୋନ୍ କରିଦେବେ, ମାନେ ସୋନ୍ କରିଦେଲା ପରେ ଯାଇକି ଆଉ କେଉଁଠି କ'ଣ ଲୁଚିକି ଅଛି ବା ହାଇଡ଼୍ ହେଇକି ଅଛି ତାହା ଜଣାପଡ଼ିଯିବ। ଏଇଭଳି ଭାବରେ ଆପଣ ତାକୁ ସବୁ ଫୋନ୍ରୁ ଡିଲିଟ୍ ମାରିଦେବେ ବା ହଟେଇ ଦେବା ଦ୍ୱାରା ଆପଣଙ୍କ ଫୋନ୍ରେ ବି ସେଫ୍, ଆପଣ ବି ସେଫ୍। ଆଉ ଆଜିର ଭିଡ଼ିଓଟା ଏତିକି ଥିଲା। ଆଉ ମୁଁ ମୋ ଆଇ କାର୍ଡ଼ରେ ଆଉ ଗୋଟେ ଭିଡ଼ିଓ ଦେଇଥିବି, ଆପଣ ସେ ଆଇ କାର୍ଡ଼ରେ ଯାଇକି ସେ ଭିଡ଼ିଓ ଦେଖିଦେବେ, ପୁରୁଣା ଭିଡ଼ିଓ ଦେଖିଦେବେ କେମିତି କ'ଣ କରାହେବ। ସେଠି ମୁଁ ସବୁ ଖୋଜିକି ଦେଇଥିଲି କେମିତି କ'ଣ ହେବ। ଏଟା ଖାଲି ହାଇଡ଼୍ ଫାଇଲ୍ ଉପରେ ଆଜିର ବିଷୟବସ୍ତୁ ଥିଲା, ହାଇଡ଼୍ ଜିନିଷ କେମିତି କ'ଣ କରାହେବ, ଆଉ କ'ଣ କଲେ ଷ୍ଟୋରେଜ୍ଟା ବଞ୍ଚିବ, ସେଇଭଳିଆ କରନ୍ତୁ। ଆଉ ଦେଖିବେ ହ୍ୱାଟ୍ସଆପ୍ରେ ଯେଉଁ ଗୁଡ଼ା ଇମେଜ୍ ଆସିଥାଏ ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ନାଇଟ୍, ତାକୁ ମଧ୍ୟ ଡିଲିଟ୍ ମାରିଦେବା ଅଛି। ଦେଖନ୍ତୁ ହ୍ୱାଟ୍ସଆପ୍ରେ ଦେଖନ୍ତୁ ଯିବା ମିଡ଼ିଆ ପରେ ଦେଖନ୍ତୁ ଇମେଜେସ୍, ଏଇଟା ସବୁ କ'ଣ ଇମେଜ୍ ଅଛି, ଗୋଟାଏ ଇମେଜେସ୍ ସବୁ ଆସିଗଲା। ଇମେଜେସ୍ ଯେତିକି ଆପଣଙ୍କ ଦରକାରୀ ରଖିବେ, ଆଉ ଅଦରକାରୀକୁ ଜମାରୁ ବି ରଖିବେନି, ଜମାରୁ ବି ନାହିଁ। ଆଉ ଗୋଟେ ଦେଖନ୍ତୁ ଆମ୍ବ ପଠେଇଛି ଏମିତି କ'ଣ, ଏଇସବୁ ଜିନିଷ ସବୁ ଆପଣ ଯେତିକି ଆବଶ୍ୟକ ସେତିକି ରଖନ୍ତୁ। ଭଲିକି ଦେଖିଲେ ଆଉ କ'ଣ ହେଉଛି କ'ଣ ନାହିଁ, ଆପଣ ତାକୁ କ'ଣ କରିବେ। ଯେତିକି ସବୁ ଆଜିର ବିଷୟବସ୍ତୁ ଥିଲା କ'ଣ, ହାଇଡ଼୍ ହେଇକି ଯେ ଜିନିଷ ସବୁ ଥିବ ତାକୁ ସବୁ ଡିଲିଟ୍ ମାରିବା। ଆପଣ ଏମିତି ଖୋଜିକି ମାରିବେ, ଆଉ ଆପଣଙ୍କ ଫୋନ୍ ବି ଆ ଦ୍ୱାରା ସେଫ୍ ରହିବ, ଆପଣ ବି ସେଫ୍ ରହିବେ। ଆଉ ତାପରେ କହିବା କଥା ହେଲା ଏଭଳିଆ ସବୁ କରିଦିଅନ୍ତୁ। ଆଉ ଅଦରକାରୀ ଆପ୍ଲିକେସନ୍ ସବୁ ଡିଲିଟ୍ ମାରିଦିଅନ୍ତୁ। ଯେଉଁଟା ଫୋନ୍ରେ ଦେଖିଛି ତାକୁ କିଛି କରିହେବନି, ନା ରୁଟିଂ କରିବାଟା ଠିକ୍ ନୁହେଁ। ମୁଁ ସପୋର୍ଟ ନୁହେଁ, ରୁଟ୍ ନ କରିବାଟା ହେଉଛି ଭଲ, ରୁଟ୍ କରନ୍ତୁ ନାହିଁ। ଆଉ ଆପଣ ଫୋନ୍ରେ ଯୁଆଡ଼େ ଯେମିତି ଦେଇଛନ୍ତି ଥାଉ, ଆଉ ଅଦରକାରୀ ଆପ୍ ତାକୁ ସବୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଆଉ ଟିକେ ସତର୍କତାମୂଳକ ସବୁ କାର୍ଯ୍ୟ କରନ୍ତୁ। ଆଉ ଆଜିର ବିଷୟବସ୍ତୁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ବନ୍ଧୁମାନଙ୍କର ଭିଡ଼ିଓଟି ନିହାତି ଦରକାର, ସମସ୍ତଙ୍କୁ ଦରକାର। ଆଉ ଆପଣ ବନ୍ଧୁମାନଙ୍କ ପାଖକୁ ହିଁ ସେୟାର କରିଦିଅନ୍ତୁ। ଆଉ ଯାହାର ଦରକାର ହେଇପାରେ ଆପଣ ଭାବୁଛନ୍ତି ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ମୁଁ ଆଉ ବେଶୀ କିଛି କହିବା ଭିଡ଼ିଓକୁ ଲଙ୍ଗ୍ କରୁନି, ଲାଇକ୍ ତ ନିଶ୍ଚୟ କରିବେ। ଆଉ ଚ୍ୟାନେଲ୍କୁ ଯଦି ନ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏହାଦ୍ୱାରା ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଅନ୍ୟାନ୍ୟ ଯାହା ମୁଁ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ।